ଆଜି ଶ୍ରମିକ ଦିବସ ଅବସରରେ ମାରୱାଡ଼ି ମହିଳା ସମିତି ତର୍ଭା ପକ୍ଷରୁ ମାରୱାଡ଼ି ପଞ୍ଚାୟତ ଧର୍ମଶାଳା ପରିସରରେ ଶ୍ରମିକମାନଙ୍କୁ ସମ୍ମାନପୂର୍ବକ ଗାମୁଛା, ଜଳଖିଆ ଓ ଥଣ୍ଡା ପାନୀୟ ସର୍ବତ ତିଆରି କରି ବଣ୍ଟନ କରାଯାଇଥିଲା। ଏଥିରେ ତର୍ଭା ତଥା ଆଖପାଖ ଅଞ୍ଚଳର ବହୁ ଶ୍ରମିକ ସାମିଲ ରହିଥିଲେ। ପ୍ରଥମେ ଶ୍ରମିକମାନଙ୍କୁ ସରକାରୀ ନିୟମ ମୁତାବକ ସାମାଜିକ ବ୍ୟବଧାନରେ ରହିବା ପାଇଁ କୁହାଯାଇଥିଲା। ସେମାନେ ଲାଇନରେ ଆସି ଏହି ବିତରଣ ଜିନିଷ ଗ୍ରହଣ କରିଥିଲେ। ମାରୱାଡ଼ି ମହିଳା ସମିତି ତର୍ଭାର ସଦସ୍ୟମାନଙ୍କ କହିବା ଅନୁସାରେ ଶ୍ରମିକ ଭାଇମାନେ ସବୁବେଳେ ଖରା ବର୍ଷା ଶୀତକୁ ସହି କଷ୍ଟରେ ଅର୍ଥ ଉପାର୍ଜନ କରୁଛନ୍ତି। ସେମାନେ କଠିନ ପରିଶ୍ରମ କରି ଆମ୍ଭମାନଙ୍କୁ ସେବା ଯୋଗାଉଛନ୍ତି। ସେମାନଙ୍କ ବିନା ଆମ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ତେଣୁକରି ସେହି ଶ୍ରମିକ ଭାଇମାନଙ୍କୁ ସମ୍ମାନ ଜଣାଇବା ପୂର୍ବକ ଏହି ଛୋଟିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।